ଜୟ ଜଗନ୍ନାଥ ବନ୍ଧୁ। ମୁଁ ଭାବୁଥିଲି ଶ୍ରାବଣ ମାସ ଚାଲିଛି, ଟିକେ ସୋସିଆଲ ମିଡ଼ିଆ ଟିକେ କମ୍ କରିବି ବୋଲି। ହେଲେ ମଣିଷ ଜୀବନରେ ଏମିତି କିଛି ଘଟଣା ଘଟିଥାଏ, ସିଏ ପାଟି ଖୋଲିବାକୁ ବାଧ୍ୟ। ଆଜି ର ସମାଜରେ ଯେଉଁ ଘଟଣା ଗୁଡ଼ିକ ଚାଲିଛି, ଦେଖନ୍ତୁ, ନାରୀ ନିର୍ଯାତନା, ଏଫଏମ୍ କଲେଜର ଆମ ଭଉଣୀର ଜୀବନ ଦୀପ ନିଭିଗଲା। ଦାୟୀ କିଏ ରହିଲା ନା? ସମସ୍ତଙ୍କର ପ୍ରଶ୍ନ ଯେ ଦାୟୀ ହଉଛି ସରକାର। ସରକାରକୁ କିଏ ଗଠନ କରିଲା? ସରକାର ହଉଛନ୍ତି ନ୍ୟାୟ ଦେବା ଲୋକ, ନ୍ୟାୟଧାରୀ ଲୋକ। ସିଏ ସମସ୍ତଙ୍କୁ ନ୍ୟାୟ ଦେବ। ସିଏ ବିଜେଡି ହଉ କି ବିଜେପି ହଉ କି କଂଗ୍ରେସ ହଉ, ଯେତେ ସବୁ ସରକାର, ସମସ୍ତେ ନିଜ ନିଜ କର୍ମ କରୁଛନ୍ତି। ନ୍ୟାୟ ପ୍ରଦାନ କରିବେ କେମିତି କରିବେ? ତାଙ୍କ ପାଖରେ ସିନା ନ୍ୟୁଜ୍ ଖବରଟା ପହଞ୍ଚିଲେ ସିନା ସେମାନେ ନ୍ୟାୟ କରିବେ। ପ୍ରତ୍ୟକ୍ଷ ଭାବରେ ହଉ କି ପରୋକ୍ଷ ଭାବରେ ହଉ, ସମାଜରେ ଯେକୌଣସି ନିର୍ଯାତନା ଘଟୁଛି, ଡାଇରେକ୍ଟ ହଉ କି ଇନଡାଇରେକ୍ଟ ହଉ, ଆମର ଆଖି କାନ ହିଁ ଦାୟୀ। ସମାଜର ଆଖି କାନ କିଏ? ସମାଜରେ ଆଖି କାନ ହଉଛି ଆମର ସୋସିଆଲ ମିଡ଼ିଆ, ନ୍ୟୁଜ୍। ସେ ଅଫଲାଇନରେ ହଉ କି ଅନଲାଇନରେ ହଉ, ଯେକୌଣସି ଘଟଣା, ଏଫଆଇଆର, କମ୍ପ୍ଲେନ ହଉଛି, ସେଇ କମ୍ପ୍ଲେନଟା ସରକାର କତିକି ଯାଉନି, ତାହେଲେ ନ୍ୟାୟ ମିଳିବ କେମିତି? ତେଣୁ ମୁଁ ସୁଜେସନ କରିବି ଯେ ପ୍ରତ୍ୟେକ ଥାନାରେ ଗୋଟିଏ ଗୋଟିଏ ଅଫିସିଆଲି ନ୍ୟୁଜ୍ ଚ୍ୟାନେଲ ରହୁ। କୋଉଦିନ କ'ଣ କିଏ ଗାଁରୁ ହଉ କି ବଜାର ହଉ, ବଜାରର ହଉ କି ମଧ୍ୟବର୍ତ୍ତୀ ହଉ, ଯୋଉ ଲୋକ କମ୍ପ୍ଲେନ ଦଉଛି, ତାର ଡେଲି ଅପଡେଟ୍ ସରକାରଙ୍କର ଅଫିସିଆଲି ଯୋଉ ଟିଭି ଲାଗିଥିବ, ସେଠି ଅପଡେଟ୍ ହଉ। ସରକାର ବସିକିରି ଆଗ ସବୁ ନ୍ୟୁଜ୍ ଦେଖିବେ, ତାପରେ ନ୍ୟାୟ ଦେବେ। ଯେତେବେଳେ ଏଫଆଇଆରଟା ଦେଇଥିଲା, ସେତେବେଳେ ଯଦି ଆମର ଏଇ ନ୍ୟୁଜ୍ ଚ୍ୟାନେଲ ବାଲା ସରକାର ପାଖକୁ ସଠିକ ଘଟଣାଟାକୁ ଯଦି ପହଞ୍ଚେଇଥାନ୍ତେ, ଆଜି କ'ଣ ସେଇ ଭଉଣୀର ଆମର ଜୀବନଟା ନିଭି ଯାଇଥାନ୍ତା କି? ତେଣୁ ମୁଁ କହୁଛି, ଡାଇରେକ୍ଟ ହଉ କି ଇନଡାଇରେକ୍ଟ ହଉ, ସମାଜର ଆଖି କାନ ହିଁ ଦାୟୀ, ସରକାର ନୁହେଁ।